ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀଲ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ରେସିପି ଶିଖିବା ମାଛର। ଆପଣମାନଙ୍କ ଘରେ ଆସିଥିବା ଖରାବେଳର ଯେଉଁ ମାଛ କିଛି ବଳିଯାଏ, ଗୋଟେ ଗୋଟେ ଦିନ ତ ସରିଯାଏ ଆଉ ଗୋଟେ ଗୋଟେ ଦିନ ବଳିଯାଏ, ତ ସେ ବଳକା ମାଛକୁ ନେଇ ଏବଂ ଆମ ଘରେ ଥିବା ପରିବା ଗୁଡ଼ାକ ନେଇକି, ଯେପରିକି ଆଳୁ, ସାରୁ, କଖାରୁ, ବିନ୍ସ, କଦଳୀ ଇତ୍ୟାଦି ନେଇକି କେମିତି ଗୋଟେ ଛିଞ୍ଚଡ଼ା ତିଆରି କରିବା, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି, ମାଛ ଛିଞ୍ଚଡ଼ା। ହେଲା, ଆପଣମାନେ କରନ୍ତୁ, ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ମୁଁ ମଧ୍ୟ କଲି, ତ ସେଇଥିପାଇଁ ଇଚ୍ଛା କଲି କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କରନ୍ତୁ, ଆପଣମାନଙ୍କ ପ୍ରିୟଜନଙ୍କୁ ଖାଇବାକୁ ଦିଅନ୍ତୁ, ମୋତେ କମେଣ୍ଟସରେ ଜଣାନ୍ତୁ ମାଛ ରେସିପି ଆପଣଙ୍କ ସହିତ କେମିତି ଲାଗେ। ତ ମୁଁ ଏଠି ସବୁ ସାମଗ୍ରୀ ନେଇଛି, ପରିବାରେ ନେଇଛି, ଦେଖନ୍ତୁ, ଏଗୁଡ଼ାକ ସବୁ ନେଇଛି ଏବଂ କାଟିବା ପାଇଁ ଗୋଟେ ପନିକି ନେଇଛି। ଆପଣଙ୍କ ଇଚ୍ଛା, ଆପଣ ଛୁରୀରେ ମଧ୍ୟ କାଟିପାରିବେ। ପରିବାରେ ମୁଁ ନେଇଛି ସାରୁ, ଆଳୁ, ଗୋଟେ କଦଳୀ, 200 କଖାରୁ ଏବଂ ବିନ୍ସ। ଆପଣଙ୍କ ଇଚ୍ଛା, ଆପଣ ବିନ୍ସ ପକାଇ ପାରିବେ ନାହିଁ। ତ ସେଗୁଡ଼ା ସବୁ ଧୋଇବା ପାଇଁ ପାଣି କିଛି ନେଇଛି। ମସଲାରେ ନେଇଛି ଗୋଟେରୁ 2 ଇଞ୍ଚ ଅଦା, ଦୁଇଟି ରସୁଣ, ଦୁଇଟି ପିଆଜ ଏବଂ ଟମାଟୋ। ଏଗୁଡ଼ା ସବୁ ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର। ଦେଖନ୍ତୁ ତ, ଦେଖନ୍ତୁ, ମୁଁ ଏଠି ପରିବା ଗୁଡ଼ାକ ସବୁ କାଟିଦେଲି। ଆଳୁକୁ ଛୋଟ ଛୋଟ କାଟି ଦେଇଛି, କଖାରୁ, ସାରୁ, ଆଳୁ, କଖାରୁ, ସାରୁ, କଦଳୀ ଏକା ସାଇଜ୍ର କାଟିବେ, କିଛି କଥା ନାହିଁ। କଖାରୁ ଦେଖନ୍ତୁ, କଦଳୀରୁ ମୁଁ ଭଲସେ ଚୋପା ଛଡ଼େଇ ଦେଇଛି। ବିନ୍ସ ମୁଁ କହିଛି, ବିନ୍ସ ଆପଣଙ୍କ ଇଚ୍ଛା, ନେଲେ ନେବେ, ନ ନେଲେ ନାହିଁ। ତ ଏଗୁଡ଼ାକ ହେଇଗଲା ଆମର ପରିବା। ଏବେ ଯେଉଁ ମସଲା ଆମର ମୁଁ ଦେଖେଇଥିଲି ଆପଣଙ୍କୁ, ପିଆଜ, ଅଦା ରସୁଣ ପେଷ୍ଟ ଏବଂ ଟମାଟୋ। ମୁଁ ଏଠି ଦୁଇଟି ପିଆଜ ନେଇଥିଲି, ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି ଏବଂ ତାକୁ ସବୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା ରସୁଣ, ଶୁଖିଲା ମସଲା ନେଇଛି ହଳଦୀ, ଚିନି, ତେଜପତ୍ର, ଡାଲଚିନି ଏବଂ ଗୋଟେରୁ ଦୁଇଟି ଗୁଜୁରାତି ଏବଂ ଶୁଖିଲା ଲଙ୍କା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା ବ୍ୟବହାର କରିପାରିବେ। ତ ଏଗୁଡ଼ା ସବୁ ମସଲା, ଲୁଣ ଏବଂ ସୋରିଷ ତେଲ। ବାହାର ମସଲାରେ କେବଳ ଦୁଇଟି ନେଇଛି, ଗୋଟେ ଚିକେନ୍ ମସଲା ଏବଂ ଆଉ ଗରମ ମସଲା। ଆଉ କିଛି ବି ମସଲା ଆମର ଦରକାର ନାହିଁ। ମାଛ ମାଛ ମଧ୍ୟ ଯେଉଁ ଖରାବେଳର ବଳି ଯାଇଥିଲା ଆମର ଗୋଟେ ମୁଣ୍ଡ, ମୁଣ୍ଡକୁ ଗୁଣ୍ଡ କରିଦେଇଛି ଏବଂ ଏଇ ଯେଉଁ ପିସ୍ ମାଛ ଥିଲା, ସେଥିରୁ କଣ୍ଟା ଭଲସେ ଆମେ ଛଡ଼େଇ ଦେବା, ନହେଲେ ତରକାରୀ ମାନେ ଅସୁବିଧା ହେବ, ଖାଇଲା ବେଳେ କଣ୍ଟା ତଣ୍ଟିରେ ଲାଗିଯିବ। ଦେଖନ୍ତୁ, ମୁଁ ଏଠି ଭଲସେ କଣ୍ଟା ଗୁଡ଼ାକ ମାଛରୁ ଅଲଗା କରିଦେଲି। ଦେଖନ୍ତୁ, ପୁରା କିଛି ବି କଣ୍ଟା ଆପଣ ରଖିବେନି। ଛୋଟ ପିଲା ଖାଇପାରନ୍ତି, ତ ତଣ୍ଟିରେ ଲାଗିବ, ତ ସେଥିପାଇଁ ମୁଁ ଏଠି କଣ୍ଟା ଗୁଡ଼ାକ ଭଲସେ ଅଲଗା କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ରେଡ଼ି। ଆସନ୍ତୁ, ବର୍ତ୍ତମାନ ଆମେ ଗୋଟେ କରେଇକି ଗରମ ହୋଇଗଲେ ସେଥିରେ ତେଲ ପକାଇଦେବା। ତେଲ ଗରମ ହୋଇଗଲେ ଦୁଇଟି ତେଜପତ୍ର, କିଛି ଚିନି ଏବଂ ଡାଲ ଯେଉଁ ଗୁଜୁରାତି ଆପଣଙ୍କୁ ଦେଖେଇଥିଲି, ଗୋଟେ ଗୁଜୁରାତିକୁ ସେଠି ଖୋଲିକିରି ପକାଇଦେବା। ଚିନି ଦେଖିବେ ଫେଣ ହୋଇ ଆସିଲେ ବା ମେଲ୍ଟ ହୋଇଗଲେ ଚିନି, ଦେଖନ୍ତୁ, ଆମର ଟିକେ ଟିକେ ଫେଣ ହୋଇ ଆସିଲାଣି, କଲର୍ ମଧ୍ୟ ହୋଇ ଆସିଲାଣି। ତ ଆଉ ବେଶୀ ପୋଡ଼ିବାନି, ନହେଲେ ପୋଡ଼ା ଲାଗିବ। ତ ଏବେ ଆମେ କ'ଣ କରିବା? କାଟିକି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିଦେବା ଏବଂ ତାକୁ ମିକ୍ସ କରିଦେବା, ଭଲସେ ମିକ୍ସ କରିଦେବା। ପିଆଜରେ ଆମେ କ'ଣ କରିବା ନା ଲୁଣ ପକାଇଦେବା, ଯାହାଫଳରେ କି ଆମର ପିଆଜଟା ବହୁତ ଜଲ୍ଦି ପାଚିଯିବ। ତ ଆପଣ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇ ପାରନ୍ତି। ଦେଖନ୍ତୁ, ଆମର ଏବେ ପିଆଜ ପାଚି ଆସିଲାଣି। ତ ଆମେ ବାଟିକି ରଖିଥିବା ମସଲା, ଅଦା ରସୁଣ ଯେଉଁ ପେଷ୍ଟଟାକୁ ଆଡ଼୍ କରିଦେବା ଏବଂ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ କଷି ହୋଇ ଆସିଲା ବେଳକୁ ସେଥିରେ ଆମେ ଛୋଟ ଛୋଟ କରି କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା ଏବଂ ମିକ୍ସ କରିବା। ଦେଖନ୍ତୁ, ଟମାଟୋ ଏବଂ ଅଦା ରସୁଣ ଭଲସେ ମିକ୍ସ ହେଇଗଲା ଏବଂ ସେଥିରୁ ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ଏବେ ବର୍ତ୍ତମାନ ଆମେ କ'ଣ କରିବା ନା ଆମର ଯେଉଁ ମୁଁ କହିଥିଲି, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିବେ, କାଶ୍ମୀରୀ ଚିଲି ଏବଂ ହଳଦୀ ଗୁଣ୍ଡ ଆଡ଼୍ କରିବେ। ହେଲା, ଦେଖନ୍ତୁ, ଭଲସେ ଏବେ ତାକୁ କ'ଣ କରିବେ ନା ମିକ୍ସ କରିଦେବେ। ଦେଖନ୍ତୁ, ମସଲା କଷି ହୋଇ ଆସିଲାଣି। ଦେଖିଲେ, ଦେଖିଲେ, ମସଲାରୁ ତେଲ ଛାଡ଼ି ଆସିଲାଣି। ଆପଣମାନେ ମସଲାକୁ ବାରମ୍ବାର ବାରମ୍ବାର ଏମିତି ଘାଣ୍ଟିବେ, ପାଣି ଦେଇ ଦେଇ, ଟିକେ ଟିକେ ପାଣି ଦେଇ ଦେଇ କଷିବେ। ମସଲା ଆମର ଦେଖିବେ ଯେତେ କଷି ହେବ, ତରକାରୀ ସେତେ ଟେଷ୍ଟ ଆସିବ। ବର୍ତ୍ତମାନ ତେଲ ଛାଡ଼ି ଆସିଲାଣି ମସଲାରୁ, ଆପଣମାନେ ଦେଖିପାରୁଥିବେ। ବେଶୀ ବି ମସଲା କଷିଲେ ପିତା ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ମାନେ ସାଇଡ଼ରୁ ତେଲ ଗୁଡ଼ାକ ସବୁ ଛାଡ଼ି ଆସିଲାଣି। ତ ଆମେ ଏବେ ସେ ଯେଉଁ ଗୁଣ୍ଡ କରି ରଖିଥିଲେ ମାଛ, ତାକୁ ଆଡ଼୍ କରିବା ଏବଂ ତାକୁ ମିକ୍ସ କରିବା। ମାଛ ପକାଇକି କିଛି ସମୟ କଷିବା। ମାଛ ପକାଇକି କଷିବା ଦ୍ୱାରା ଯେଉଁ ଆମର କ'ଣ ହୁଏ ନା, ଆଇଁଷିଣିଆ ବାସ୍ନାଟା, ମାନେ ଆଇଁଷିଣିଆ ମାନେ ମାଛର ଯେଉଁ ବାସ୍ନାଟା ଭଲସେ ଆସିଥାଏ। କାରଣ ଅଳ୍ପ ମାଛ ନା, ତରକାରୀଟା ଆମର ସେତେ ଲାଗିବ କି ନାହିଁ। ଅଳ୍ପ ମାଛ ନୁହଁ, ମୁଣ୍ଡ ମଝି ପିସ୍ ଦୁଇ ତିନି ଖଣ୍ଡ। ତ ଏବେ ଆମେ କ'ଣ କରିବା ନା, ଯେଉଁ ପରିବା ସବୁ କାଟିକି ରଖିଥିଲେ, ଆଳୁ, ସାରୁ, କଦଳୀ, କଖାରୁ, ବିନ୍ସ, ଏଗୁଡ଼ାକ ସବୁ ପକାଇବା ଏବଂ ତାକୁ ଭଲସେ ମିକ୍ସ କରିବା। ମିକ୍ସ କରିବା ତ ସେ ମିକ୍ସ ହେଇଯିବ। ଆମେ କଷିଲେ ସେ ମନକୁ ମନ ମିକ୍ସ ହେଇଯିବ ତାର ସେ ଅଟୋମେଟିକ୍। ତ ଦେଖନ୍ତୁ, ଭଲସେ ମିକ୍ସ କରିବେ। ତଳୁ ପୁରା ମସଲାକୁ ଛଡ଼େଇ ଛଡ଼େଇ ମିକ୍ସ କରିବେ, ନହେଲେ ତଳେ ଯଦି ମସଲା ଲାଗିଯିବ ଆମର, ଆମେ ଜାଣିପାରିବାନି କଷିଲା ବେଳେ। ତ ସେଇଟା କ'ଣ ହେବ ନା, ପିତା ଲାଗିବ। ଦେଖନ୍ତୁ, ଆସ୍ତେ ଆସ୍ତେ, ଅଳ୍ପ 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 କରି ମୁଁ ମିକ୍ସ କରି କରି ମସଲା ଗୁଡ଼ାକ ଟିକେ ପରିମାଣ ତା'ର କମି ଆସିଲାଣି, କଷି ହୋଇ ଆସିଲାଣି, ଟିକେ ଟିକେ ସିଝି ଆସିଲାଣି। ଆମେ କ'ଣ କରିବା ନା, ଦେଖନ୍ତୁ, ମସଲା କେତେ ସୁନ୍ଦର କରେଇରେ କରେଇ ହେଇଥିଲା, ପୁରା ମାନେ ଅଧା କରେଇ ଆସିକି ହେଇଗଲାଣି। ମାନେ ମସଲା ଗୁଡ଼ାକ ଭଲସେ ସିଝି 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 କଷି ହୋଇକି ପରିବା ମଧ୍ୟ ସିଝିଗଲାଣି। ତ ଆମେ ବର୍ତ୍ତମାନ ଯେଉଁ ମସଲା ଦୁଇଟି ଆପଣଙ୍କୁ ଦେଖେଇଥିଲି, ସେଥିରୁ ଗୋଟିଏ ଚିକେନ୍ ମସଲା ମୁଁ ବର୍ତ୍ତମାନ ଆଡ଼୍ କରିବି ଏବଂ ତାକୁ କଷିବି। ଟିକେ ଟିକେ ପାଣି ଦେଇ ଦେଇକିରି କଷିବି, ନହେଲେ ମସଲା ଗୁଡ଼ାକ ଶୁଖି ହେଇ ଆସିଲାଣି, ପୋଡ଼ି ଯାଇପାରେ। ତ ମୁଁ କ'ଣ କଲି ନା, ପାଣି ଦେଇ ଦେଇ ତାକୁ ଟିକେ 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 କଷିଲି। ଦେଖନ୍ତୁ, ପୁରା ଅଧା କଷି ହୋଇଗଲାଣି। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ହେଲା, ଘୋଡ଼େଇ ଘୋଡ଼େଇ କଷିବା, ଘୋଡ଼େଇବା, କାଢ଼ିବା, କଷିବା, ଏମିତି କଲେ ସେ ମସଲା ଗୁଡ଼ାକ ସିଝିଯିବ। ଦେଖନ୍ତୁ, ପୁରା ଆମର ମାଛରେ ଯେଉଁ ପରିବା ଗୁଡ଼ାକ ପଡ଼ିଥିଲା, ସିଝି ହୋଇକି କଷି ହୋଇ ଆସିଲାଣି। ଏଥିରୁ ମଧ୍ୟ ତେଲ ଗୁଡ଼ାକ ଛାଡ଼ି ଆସିଲାଣି, ମାନେ ମସଲା କଷି ହୋଇଲାଣି। ତ ଆମେ ଏବେ କ'ଣ କରିବା ନା, ବେଶୀ ଆଉ କଷିବା ନାହିଁ। ବର୍ତ୍ତମାନ ଆମେ ପାଣି ଦେଇଦେବା ସେଥିରେ। ହେଲା, ଆପଣ ଯେତେ ପାଣି ଦେବେ ଆପଣଙ୍କ ଇଚ୍ଛା। ଆମେ ଯେହେତୁ ରୁଟି ସହିତ ଖାଇବୁ, ତ ଶୁଖିଲା ରୁଟି ଖାଇ ହେବ ନା, ଟିକେ ପାଣି ରଖିବୁ। ତ ମୁଁ ସେଥିପାଇଁ ଅଧିକ ଟିକେ ପାଣି ଦେଇଛି ଏବଂ ପାଣି ଦେଇ ସାରିଲା ପରେ ତାକୁ ଘାଣ୍ଟି ଦେବେ। ତଳେ ଯଦି ଲାଗିଯାଇଥିବ, ବହୁତ ଅସୁବିଧା ହେବ, ପୋଡ଼ା ବାସ୍ନା ହେବ, ଟେଷ୍ଟ ମଧ୍ୟ ପିତା ଲାଗିବ। ତ ପାଣି ଦେଇ ଦେଇକି ଆମେ କ'ଣ କରିବା ନା, ଏବେ ତାକୁ ପାଣି ଭଲସେ ମିକ୍ସ କରିଦେବା ବା ତଳୁ ଯେଉଁ ଘାଣ୍ଟି ଦେବା ଏବଂ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଦେଖିଲେ, ତରକାରୀ ଆମର ପୁରା ରେଡ଼ି। ତ ମୁଁ କହିଥିଲି ଆପଣଙ୍କୁ, ଗୋଟେ ରୁଟି ସହିତ ଆମେ ଖାଇବୁ, ତ ସେଥିପାଇଁ ମୁଁ ଝୋଳ ରଖିଛି। ଆପଣ ମଧ୍ୟ ଶୁଖିଲା କଷା ଟାଇପ୍ର କରିପାରନ୍ତି। ଆମର ଘାଣ୍ଟ ଏବେ ରେଡ଼ି। ବର୍ତ୍ତମାନ ଯେଉଁ ଗୋଟେ ଗରମ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ଥିଲା, ତ ସେଇ ଗରମ ମସଲାକୁ ଏଇଠି ଆଡ଼୍ କରିଦେବା ଏବଂ ଆପଣ ଆପଣଙ୍କ ପ୍ରିୟଜନକୁ ଦିଅନ୍ତୁ। ଦେଖନ୍ତୁ, ସେ ଯଦି ବହୁତ ଭଲ ନ କୁହନ୍ତି, ତେବେ ମୋତେ କହିବେ। ତ ସାଙ୍ଗମାନେ, ଆମର ମାଛ ଛିଞ୍ଚଡ଼ା ବର୍ତ୍ତମାନ ରେଡ଼ି। ଆଉ ଆପଣମାନେ କରନ୍ତୁ, ଦେଖିବେ, ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଆପଣଙ୍କର ମତାମତ କମେଣ୍ଟସ୍ ମାଧ୍ୟମରେ ଦିଅନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଚେଷ୍ଟା କରିବି ଆଗକୁ ଆପଣମାନଙ୍କୁ ଏଇଭଳି ବା ଆଉ ଅଲଗା ଅଲଗା ପ୍ରକାରର ନୂଆ ନୂଆ ରେସିପି କରି ଦେଖେଇବା ପାଇଁ। ତ ସାଙ୍ଗମାନେ, ଏଥିରେ କିଛି ଅଧିକ ଖର୍ଚ୍ଚ ହେବାର ନାହିଁ। ଟୋଟାଲି ଆପଣଙ୍କ ଯାହା ମାଛ ବଳିଥିବ, ଆପଣ ସେଇଥିରେ କରିବେ। ତ ଆପଣ ବ୍ୟସ୍ତ ନ ହୋଇ ନିଶ୍ଚିନ୍ତ ଦିନେ ନା ଦିନେ ଆପଣଙ୍କର କିଛି ମାଛ ବଳି ଯାଉଥିବ, ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ମୋ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.